ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ସାହୁ, ଘର ଯାଜପୁର ରୋଡ଼। କ'ଣ ରହିଛି ଅନୁଭୂତି ସାର୍? ମୋର ତ ତିନି ଚାରିଟା ଅନୁଭୂତି ଅଛି। ପ୍ରଥମ ଅନୁଭୂତି ଥିଲା ମୋର 2004-5 ମସିହା କଥା। ମୁଁ ଶୁଣିଥିଲି ଯେ ଜଗନ୍ନାଥ ଜୀବନ୍ତ ଠାକୁର ବୋଲି ସମସ୍ତେ କହୁଛନ୍ତି। ମୋ ମନରେ ଡାଉଟ୍ ରହିଲା, ଜଣେ ଗୋଟେ କାଠରେ ତିଆରି ହେଇଛି, କିନ୍ତୁ ଏ ଜୀବନ୍ତ ବୋଲି କେମିତି କହୁଛନ୍ତି? ଆଉ ମୁଁ ରଥଯାତ୍ରାରେ ଆସିଥିଲି ମୋ ଭଉଣୀ ଭିଣେଇ ସାଙ୍ଗରେ। ଆଉ ରଥଯାତ୍ରା ଯେତେବେଳେ ରଥ ଟଣା ସରିଲା ପରେ ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହେଇଥିଲା, ସେତେବେଳେ ଲୋକମାନେ ଚଢ଼ୁଥିଲେ। ଏବେ ତ ପ୍ରଶାସନ ଆଉ ଚଢ଼ିବାକୁ ସୁଯୋଗ ଦେଉନି, କିନ୍ତୁ ସେତେବେଳେ ଚଢ଼ିବାକୁ ସୁଯୋଗ ଦିଆ ହେଉଥିଲା। ମୁଁ ଯେତେବେଳେ ଚଢ଼ିଲି, ବହୁତ କଷ୍ଟରେ, ପ୍ରବଳ ଭିଡ଼, ଠେଲା ପେଲା, ଚଢ଼ିଲି। ତାଙ୍କ ବାହୁକୁ ଧରିକି ମୁଁ ସିଧା ଉଠିଗଲି ଉପରକୁ। ଉଠିବା ପରେ କ'ଣ ହେଲା, ମୁଁ ସେ ଜଗନ୍ନାଥଙ୍କ ଗାଲକୁ ସିଧା ଚିମୁଟି ପକାଇଲି। ମୁଁ କହିଲି, ଜୀବନ୍ତ ଠାକୁର ଯଦି, ତାଙ୍କରଟା ମାନେ କ'ଣ ଲାଗୁଛି, କାଠଟା କି ପଥରଟା କି କ'ଣଟା ଜାଣିବା ପାଇଁ ଚିମୁଟି ପକାଇଲି। ଆଉ ମୋତେ ସେଇଦିନ ଅନୁଭୂତି ହେଇଥିଲା, ସତରେ ଜୀବନ୍ତ ଠାକୁର। ତାଙ୍କ ଗାଲ ମୋତେ ପୁରା ସଫ୍ଟ ଲାଗିଥିଲା। ଆମ ମଣିଷର ଗାଲଟା ଯଦିଓ ବହୁତ ମାନେ ନରମ ଲାଗୁଛି, ତାଙ୍କର ଏତେ ନରମ ଲାଗିନଥିଲା, କିନ୍ତୁ ସଫ୍ଟ ଲାଗିଥିଲା ମୋତେ। ଆଉ ସେଇଦିନ ମୁଁ ଜାଣିଲି, ସତରେ ଇଏ ଜୀବନ୍ତ ଠାକୁର। ତାପରେ ମୋର ନେକ୍ସଟ ଅନୁଭୂତି ଆଉ ଗୋଟେ। ନାଇଁ, ଭଲ ଅନୁଭୂତି ଟିକେ କହିଲେ। ଆଉ ଏଭଳିଆ ଗାଲ ଚିମୁଟା ଅନୁଭୂତି, ଏଇଟା ନୂଆ ଅନୁଭୂତି, ନୂଆ ଅନୁଭୂତି। ଆଉ କେବେ ଅନୁଭୂତି ଗାଲ ଚିମୁଟିଆ କି ପାଦ ଚିମୁଟିଆ କି କେବେ କରିନାହାନ୍ତି? ଆଉ ସୁଯୋଗ ମିଳିନି। ନାଇଁ। ମିଳିଲେ କରିବେ? ନିଶ୍ଚୟ। ତାହେଲେ ଆପଣଙ୍କର ବିଶ୍ୱାସ ଆସିନି। ଆଉ କରିବେ କେମିତି ଆପଣ ଯେତେବେଳେ ଦେଖିଲେ ଯେ ପାଇଁ ନୁହେଁ। ଆଉ କ'ଣ ପାଇଁ? ଭକ୍ତ ଆଉ ଭଗବାନଙ୍କର ମିଳନ ପାଇଁ ଛୁଇଁବାକୁ। ସେମିତି ତ ଯଦି ଠିଆ ହେଇକିରି ଡାକିଦେବେ, ସେ ପଳେଇ ଆସିବେ। ଗାଲ ଚିମୁଟି ତାଙ୍କୁ ମୋଡି ମାଡି ତାଙ୍କୁ ଏକାଥରେ କୁଣ୍ଡେଇକି ଗଡା ଗଡି ହେବେ ବଡ଼ଦାଣ୍ଡରେ। ଏ ତ ବିଶ୍ୱାସ, ଭକ୍ତ ଭଗବାନଙ୍କର ବିଶ୍ୱାସର କଥା। ତାହେଲେ ଆଉ ମିଳିଲେ ବି ଏମିତି ଚିମୁଟା ଚିମୁଟି କରି ଖେଳିବେ? କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଆଉ ଗୋଟେ ଅନୁଭୂତି। ନାଇଁ ମ, ଆପଣ ବହୁତ ବଢିଆ ଅନୁଭୂତି କହିଲେ, ଆଗ ବାର୍ତ୍ତା ଦିଅନ୍ତୁ। ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ସିଏ ହେଉଛନ୍ତି ଆମ ମହାପ୍ରଭୁ। ତାଙ୍କୁ ଡାକିଲେ ସେ ସବୁ ନିଶ୍ଚୟ ଶୁଣିବେ। ମୋର ବି ତାପରେ ଆହୁରି ଦୁଇ ତିନିଟା ଅନୁଭୂତି ଅଛି ଆପଣ ମୁଁ ଆପଣ ଆଉ ଥରେ ଆସିଲେ ସବୁଗୁଡ଼ା ଏକାଥରେ କାଇଁ ଆଜି ଖାଇଲେ? ଏଇଲେ ଆଉ ଟିକେ ଝଡ଼ିଯାଉ, ଆଉ ଟିକେ ପୁଣି ପଛରେ ଆଉ ଥରେ ଆସିଲେ କହିବେ। ଆଉ କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ।